ବୁଗୁଡ଼ା ଥାନା ଅନ୍ତର୍ଗତ କରଚୁଲି ପଞ୍ଚାୟତର ଭାବସ ନିକଟବର୍ତ୍ତୀ କଣ୍ଟାବଣି ଛକରେ ଏକ ବାଇକ୍କୁ ଟାଟା ଏସି ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଥିବା ବେଳେ ପଛରେ ବସିଥିବା ଚାରି ଜଣରୁ ଜଣେ ବାଳକ ଆଶ୍ଚର୍ଯ୍ୟଜନକ ଭାବରେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଭାବସର ନିକଟ ମନ୍ଦିରରେ ଏକ ମାନସିକ ପୂଜାରେ ଯୋଗ ଦେବାକୁ କେତେକ ଲୋକ ଆସିଥିଲେ। ଯେଉଁ ବ୍ୟକ୍ତି ମାନସିକ ପୂଜା କରିଥିଲେ ତାଙ୍କ ଭାଇ ଠିକାଦାର କାର୍ଯ୍ୟ କରୁଥିବା ବେଳେ ଭଞ୍ଜନଗର ଲାଲସିଂ ଗ୍ରାମର ତ୍ରିଲୋଚନ ରାଉତ ଠିକାଦାରଙ୍କ ଅଧୀନରେ କାର୍ଯ୍ୟ କରୁଥିଲେ। ଠିକାଦାର ଶ୍ରୀ ପ୍ରଧାନଙ୍କ ପୁଅ କୃଷ୍ଣଚନ୍ଦ୍ର ପ୍ରଧାନ କୁରକୁରି ଖାଇବା ପାଇଁ ଜିଦ୍ କରିବାରୁ ନିଜ ମାଲିକଙ୍କ ପୁଅ କୃଷ୍ଣଙ୍କୁ ବାଇକ୍ ପଛରେ ବସାଇ ମନ୍ଦିରରୁ କଞ୍ଚାବଣି ଗ୍ରାମକୁ ଆସିଥିଲେ। ସେ କୁରକୁରି କିଣିବା ପରେ ତ୍ରିଲୋଚନ ରାଉତ ବାଇକ୍ ଚଳାଇ ଗ୍ରାମରୁ ରାସ୍ତାରୁ ବାହାରିବା ସମୟରେ ବୁଗୁଡ଼ା ଆଡ଼ରୁ କରସିଙ୍ଗା ଦିଗକୁ ଯାଉଥିବା ଟାଟା ଆସି ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ତ୍ରିଲୋଚନ ଫୋପାଡ଼ି ହୋଇ ରାସ୍ତାରେ ପଡ଼ିଥିଲେ ଏବଂ ତାଙ୍କ ମୁଣ୍ଡ ମାଡ଼ ହୋଇଥିଲା। ତେବେ ପ୍ରଚୁର ରକ୍ତସ୍ରାବ ହୋଇଥିଲା ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆଶ୍ଚର୍ଯ୍ୟଜନକ ଘଟଣା, ଏତେ ବଡ଼ ଦୁର୍ଘଟଣା ଘଟିଥିଲେ ମଧ୍ୟ ପଛରେ ବସିଥିବା ମାଲିକଙ୍କ ପୁଅ କୃଷ୍ଣ ସାମାନ୍ୟ ଆହତ ହୋଇ ସୁରକ୍ଷିତ ଥିଲେ। ତେବେ ଏହି ଖବର ପାଇବା ପରେ ଲୋକମାନେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳକୁ ବୁଗୁଡ଼ା ଥାନା ଆଇଏସ୍ସି ଚିତ୍ତରଞ୍ଜନ ବେହେରା ପହଞ୍ଚି ରାସ୍ତାରୋକ ହଟାଇଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ।